ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ବଦଳି ଯାଇଛି ନିୟମ ଆମେ ଦୁଇ ଆମର ଏକ ଆଉ ନାହିଁ ସେ ନିୟମ ଏବେ ଆମେ ଦୁଇ ଆମର ତିନି ଚାହିଁଲେ ଆପଣ ତିନିଟା ସନ୍ତାନ ଜନ୍ମ କରିପାରିବେ ସେଥିପାଇଁ କୌଣସି ଅସୁବିଧା ନାହିଁ ଏପରି କରିଛନ୍ତି ଚାଇନା ସରକାର ଚାଇନା ନିଜ ଦେଶରେ କମୁଥିବା ଜନସଂଖ୍ୟାକୁ ନେଇ ଚିନ୍ତାରେ ରହିଛି ଆଜ୍ଞା ହଁ ଚାଇନା ସୋମବାର ଦିନ ଘୋଷଣା କରିଛି ଯେ ପ୍ରତ୍ୟେକ ମାତା ପିତା ତିନୋଟି ସନ୍ତାନକୁ ଜନ୍ମ ଦେଇପାରିବେ ଏନେଇ ଅନୁମତି ଦିଆଯାଇଛି ଡ୍ରାଗନ୍ ପକ୍ଷରୁ ନିକଟରେ ଆସିଥିବା ଜନସଂଖ୍ୟା ଗଣନା ପରେ ନୀତିଗତ ଭାବରେ ଘୋଷଣା କରାଯାଇଛି ଯେଉଁଥିରେ ଛୁଆମାନଙ୍କର ଜନ୍ମ କମିବାର ଦର୍ଶାଯାଇଛି ଚାଇନା ଗଣମାଧ୍ୟମ ସୂଚନା ଅନୁସାରେ ରାଷ୍ଟ୍ରପତି ଜିନ୍ପିଙ୍ଗ୍ଙ୍କ ଅଧ୍ୟକ୍ଷତାରେ ଗୋଟିଏ ପଲିସି ବ୍ୟୁରୋ ବୈଠକ ସମୟରେ ଏହି ପରିବର୍ତ୍ତନକୁ ମଞ୍ଜୁରୀ ଦିଆଯାଇଥିଲା ଦୁଇ ହଜାର ଷୋହଳରେ ଚାଇନା ନିଜର ଅନେକ ବର୍ଷରୁ ରହିଥିବା ପୁରୁଣା ନୀତି ଗୋଟିଏ ଛୁଆର ନୀତିକୁ ସମାପ୍ତ କରିଦେଇଥିଲା ଚାଇନାର ଜନସଂଖ୍ୟା ବିସ୍ଫୋଟକ ଅଟକାଇବା ପାଇଁ ଏହି ନୀତି ଲାଗୁ କରାଯାଇଥିଲା ଦୁଇଟି ଛୁଆକୁ ସୀମା ସହିତ ଚାଇନା ଛୁଆମାନଙ୍କ ଜନ୍ମରେ ନିରନ୍ତର ବୃଦ୍ଧି ହୋଇନାହିଁ ଅଧିକାଂଶ ଲୋକ ଏହି ନିୟମକୁ ଆପଣାଇ ନାହାନ୍ତି ଚଳିତ ମାସ ଆରମ୍ଭରେ ଆହୁଥରେ ଚାଇନା ଜନଗଣନା ବିଷୟରେ ଜଣାପଡ଼ିଥିଲା ଯେ ଉଣେଇଶହ ପଚାଶ ମସିହା ପରଠୁ ଧୀରେ ଗତ ଦଶ ବର୍ଷ ଭିତରେ ଜନଗଣନା ସବୁଠୁ କମିଯାଇଛି ଚାଇନାର ଜନସଂଖ୍ୟା ଦୁଇ ହଜାର ଉଣେଇଶ ତୁଳନାରେ ଜିରୋ ଦଶମିକ ପାଞ୍ଚ ଯେଉଁ ଜିରୋ ଦଶମିକ ଫାଇଭ୍ ଥ୍ରୀ ପ୍ରତିଶତକୁ ବଢ଼ି ୱାନ୍ ପଏଣ୍ଟ ଫୋର୍ ଅର୍ବୋରରେ ବଢ଼ିଥିଲା ଚୀନ ସରକାରଙ୍କ ଦ୍ୱାରା ନିକଟରେ ଜାରି କରାଯାଇଥିବା ସପ୍ତମ ରାଷ୍ଟ୍ରୀୟ ଜନଗଣନା ତଥ୍ୟ ଅନୁସାରେ ବର୍ତ୍ତମାନ ଆଗ ଅପେକ୍ଷା ଚାଇନାର ଜନସଂଖ୍ୟା କମିବାରେ ଲକ୍ଷ୍ୟ କରାଯାଇଛି ସଂଯୁକ୍ତ ରାଷ୍ଟ୍ର ଦ୍ୱାରା ଦୁଇହଜାର ଉଣେଇଶରେ ଜାରି କରାଯାଇଥିବା ଏକ ତଥ୍ୟ ଅନୁସାରେ ଚାଇନା ଯେଉଁଠି ଜନସଂଖ୍ୟା କମିଛି ସେହି ସ୍ଥାନରେ ଦୁଇହଜାର ସତେଇଶ ସୁଦ୍ଧା ଭାରତର ଜନସଂଖ୍ୟା ବିଶ୍ୱରେ ସବୁଠୁ ଅଧିକା ଥିବ ବୋଲି ଅନୁମାନ କରାଯାଇଛି ନିଶ୍ଚିତ ଭାବରେ ଆମେ କହିବା

আপনারাও চাইনার এই নূয়া পলিসু নিশ্চিত ভাবে আপনার কমেন্ট বকসে কমেন্ট করুন তাস্ত এমনি ডেলে ডে নয় আপডেট পাই ওয়া বিদ্যালয় চ্যানেল সবসক্রাইব করা জমাবি ভুল রাশি নমস্কার